नमस्कार स्वतंत्र उपस्थापना को स्वागत करुछि मो शक्ति एनसीबी ऑफिस बाहर पापाराजी देखा मिली जमीन आसीबा पुओं सह फटो नेपा अरबाज मर्चांट जे कि जमीन आसी बापा एनसीबी ऑफिस आगे फटो नेपाई कसरत करुछन्ते याकु नै आमे देखिबा ई स्वतंत्र उपस्थापना हाजिरा परे पापाराजी जमीन आसीथिबा पुओ अरबाज मर्चांट सह फटो उठाइबा लागि बापा कसरत करिसेंती पुओ प्रतिरोध करिबा सत्ते मध्य से नाराज होइछंती पुओ सहित फटो नेबा पई इच्छा करिसेंती शेषरे मुंडरे हाथ देइछंती पुओ एवं चिड़चिड़ी होइछंती आ ई समस्त दृश्य कैद होइछि क्यमेरा रे सेठरे उपस्थित रहिथिबा क्यमेरा जो रहिथिले मीडिया माने रहिथिले सेमाने को क्यमेरा रे ई कैद होइछि ଏବଂ ଏକ କୌଣସି ସାଧାରଣ ଘଟଣାର ଏଇ ଦୃଶ୍ୟ ନୁହେଁ ସାରା ଦେଶରେ ଏ ସାଧାରଣ ଘଟଣା ଇ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି ଯେତେବେଳେ ବାପ ପୁଅ ମଧ୍ୟରେ ଯେଉଁ ଫଟୋ ଉଠାଇବା ପାଇଁ ଇ ଚାଲିଛି ତାକୁ ନେଇ ବର୍ତ୍ତମାନ ଟ୍ରୋଲ ମଧ୍ୟ କରାଯାଉଛି ତେବେ ହାଜିରା ପକାଇକି ଆସିବା ପରେ ଏନସିବିରେ ବାପା ପୁଅ ଅରବାଜ ବର୍ଚ୍ଚନ ସହ ଫଟୋ ଉଠାଇବା ପାଇଁ କସରତ କରୁଛନ୍ତି ବାପା ପୁଅ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ତାକୁ ସେ ସାମ୍ନାକୁ ଆଣିବାକୁ ଏବଂ ସମସ୍ତଙ୍କ ସାମ୍ନାରେ ସେ ଭଲ ପାଇବା ଦେଖାଉଛନ୍ତି କିନ୍ତୁ ଯେହେତୁ ଅରବାଜ ମର୍ଚ୍ଚାଣ୍ଟ ଏତେ ଦିନ ଧରି ରହିଥିଲେ ଏନସିବିର ହେପାଜତରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜେଲ୍ ଯାଇଥିଲେ ଏବଂ ତାଙ୍କୁ ଜାମିନ ମିଳିଛି ଏବଂ ଜାମିନ ମିଳିବା ପରେ ତାଙ୍କୁ ଏନସିବିରେ ହାଜର ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଏନସିବିରେ ହାଜର ହେବା ସମୟରେ ଏହି ଘଟଣା ଦେଖିବାକୁ ମିଳିଥିଲା ଯେତେବେଳେ ହାଜର ହେଇ ସେ ବାହାରକୁ ଆସୁଥିଲେ ତାଙ୍କ ବାପା ଫଟୋ ଉଠାଇବା ପାଇଁ କହୁଥିଲେ ଏବଂ ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା ଏହି ଦୃଶ୍ୟ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି ଏବେ କ୍ରୁଜ୍ ରେପ୍ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହ ଅରବାଜ ମର୍ଚ୍ଚାଣ୍ଟ ଏବଂ ମୁନମୁନ ଧମେଇଚା ଏହି ତିନି ଜଣ ଗିରଫ ହୋଇଥିଲେ ଗିରଫ ହୋଇ ପରବର୍ତ୍ତୀ ସମୟରେ ଜାମିନ ପାଇଥିଲେ ବମ୍ବେ ହାଇକୋର୍ଟ ସର୍ତ୍ତ ଅନୁସାରେ ଅରବାଜ ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଅଫିସକୁ ଆସିବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଥିଲା ଏବଂ ଗତକାଲି ସେ ଆସିଥିଲେ ଏନସିବିରେ ହାଜର ହେବା ପାଇଁ ହାଜିରା ପକାଇବା ପାଇଁ ଆସିଥିଲେ ବାପା ଅସଲାମ ମର୍ଚ୍ଚାଣ୍ଟ ମଧ୍ୟ ତାଙ୍କ ସହ ଆସିଥିଲେ ସେହି ସମୟରେ ସେଠାରେ ଉପସ୍ଥିତ ଥିଲେ ଅନେକ କ୍ୟାମେରାମ୍ୟାନ୍ ଏବଂ ସାମ୍ବାଦିକମାନେ ମଧ୍ୟ ରହିଥିଲେ ଯାହା ଏଥିରେ ସ୍ପଷ୍ଟ ହେଉଛି ଯେ ସେ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ ଯେ ଫଟୋ ଉଠାଇବା ପାଇଁ ଅରବାଜ ମର୍ଚ୍ଚାଣ୍ଟଙ୍କ ବାପା ତାଙ୍କୁ ଡାକୁଛନ୍ତି ଏବଂ ସେ ଚିଡ଼ଚିଡ଼ି ଯାଉଛନ୍ତି ସେ ସାରା ଦେଶରେ ଚର୍ଚ୍ଚା ଖେଳାଇଥିବା ମୁମ୍ବାଇ ଡ୍ରଗ୍ସ ମାମଲାର ଏହା କିଛି ରୋଚକ ସିନ୍ ଥିଲା କ୍ରୁଜ୍ ରେପ୍ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହ ଅନ୍ୟତମ ଅଭିଯୁକ୍ତ ଅରବାଜ ମର୍ଚ୍ଚାଣ୍ଟ ମଧ୍ୟ ଜାମିନ ଆସିଛନ୍ତି ବମ୍ବେ ହାଇକୋର୍ଟର ସର୍ତ୍ତ ଅନୁସାରେ ଅରବାଜ ମୁମ୍ବାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ଅଫିସକୁ ଗତକାଲି ବାପା ଅସଲାମ ମର୍ଚ୍ଚାଣ୍ଟଙ୍କ ସହ ଆସିଥିଲେ ତେବେ ସହଯୋଗୀ ସୁଶ୍ରୀ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମେ ଆଲୋଚନା କରିବା ସୁଶ୍ରୀ ଇଏ ଘଟଣା ଗୋଟେ ରୋଚକ ସୃଷ୍ଟି କରୁଛି ଯେ ବାପା ଯେତେବେଳେ ଅରବାଜକୁ ଫଟୋ ଉଠାଇବା ପାଇଁ ଡାକୁଛନ୍ତି ଏବଂ ସେ ରାଜି ହେଉନାହାନ୍ତି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ନିହାତି ରୋଚକ ଦୃଶ୍ୟ ତ ଶକ୍ତି ଆମେ କହିବା କିନ୍ତୁ ତା ସହିତ ଇଏ ଅରବାଜକୁ ଦେଖିଲେ ଲାଗୁଥିଲା କି ତାଙ୍କ ପାଇଁ ଗୋଟେ ଏମ୍ବାରାସିଂ ମୋମେଣ୍ଟ ଥିଲା ଯେଉଁ ସମୟରେ ସେ ଆସୁଛନ୍ତି ଏନସିବି ଅଫିସକୁ ହାଜିରା ପକାଇବା ପାଇଁ ଏବଂ କିଛିଦିନ ପୂର୍ବରୁ ଜାମିନ ମିଳିଛି ଆର୍ୟନଙ୍କ ସହିତ ଏବଂ ଜାମିନ ଆସିଲା ପରେ ଅନେକ ଗୁଡ଼ିଏ କାରଣରୁ ସେମାନଙ୍କୁ ଏନସିବି ଅଫିସ ଯିବାକୁ ପଡ଼ିଥାଏ ଡକରାଥାଏ ଏବଂ ଗତକାଲି ସେ ଯାଇଥିଲେ ହାଜିରା ପକାଇବା ପାଇଁ କିନ୍ତୁ ଯେଉଁ ସମୟରେ ସେ ହାଜିରା ପକାଇ ଏନସିବିରୁ ବାହାରୁଥିଲେ ସେ ସମୟରେ ସେଲିବ୍ରିଟି ମୋମେଣ୍ଟକୁ କ୍ୟାପ୍ଚର କରିବା ପାଇଁ ପାପାରାଜି ଥାନ୍ତି ଏବଂ ପାପାରାଜିଙ୍କ ଦ୍ୱାରା କ୍ୟାପ୍ଚର ହେବା ପାଇଁ ଯେତେବେଳେ ତାଙ୍କ ବାପା ଅପେକ୍ଷା କରିଥିଲେ ଏବଂ ଅରବାଜ ଆସୁଥିଲେ ସେ ସମୟରେ କ୍ୟାମେରାମ୍ୟାନ୍ ମାନେ ଅପେକ୍ଷା କରିଥିଲେ କିନ୍ତୁ ସେ ମୋମେଣ୍ଟକୁ ଆଭଏଡ୍ କରିବା ପାଇଁ ବା ଏଡ଼େଇ ଯିବା ପାଇଁ ଚାହୁଁଥିଲେ ଅରବାଜ କିନ୍ତୁ ତା ପୂର୍ବରୁ ବାପା ଅରବାଜଙ୍କର ବାପା ଯିଏ ଅସଲାମ ମର୍ଚ୍ଚାଣ୍ଟ ସେ ଅପେକ୍ଷା କରି ରହିଥିଲେ ବିଜନେସ୍ମ୍ୟାନ୍ ଏବଂ ସେ ମୋମେଣ୍ଟକୁ ସେ ଚାହୁଁଥିଲେ ହୁଏତ ସେ ମୁହୂର୍ତ୍ତକୁ ସେ ପୁଅଙ୍କ ସହିତ କ୍ୟାପ୍ଚର କରିବା ପାଇଁ ସାମ୍ନାରେ ଯେତେ ଗୁଡ଼ିଏ ଜର୍ଣ୍ଣାଲିଷ୍ଟ ବା କ୍ୟାମେରାମ୍ୟାନ୍ ଅଛନ୍ତି କିନ୍ତୁ ତାକୁ ନେଇ ନାରାଜ ଥିଲେ ଅରବାଜ ସେ ମୁହୂର୍ତ୍ତକୁ କ୍ୟାପ୍ଚର କରିବାକୁ ଚାହୁଁନଥିଲେ ବା କେଉଁଠି ନା କେଉଁଠି ଆମେ କହିବା ଗଣମାଧ୍ୟମ ବା କ୍ୟାମେରାମ୍ୟାନଙ୍କୁ ସାମ୍ନା କରିବାକୁ ଚାହୁଁନଥିଲେ କିନ୍ତୁ ଅରବାଜଙ୍କର ଏମିତି ବ୍ୟବହାରକୁ ଦେଖି ପୂର୍ବରୁ ଅପେକ୍ଷା କରିଥିବା ଅରବାଜଙ୍କର ବାପା ଅସଲମ ୟାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ବାରମ୍ବାର ସେ ମୋମେଣ୍ଟ ମଧ୍ୟ ଆମେ ଦେଖିଛୁ କି ବାରମ୍ବାର ଯେତେବେଳେ ସେ ଚାହିଁଥିଲେ ପୁଅକୁ ପାଖକୁ ଆଣିବା ପାଇଁ ଏବଂ ଅନୁରୋଧ ମଧ୍ୟ କରିଥିଲେ କି ସାମ୍ନାରେ ଅଛନ୍ତି ପାପାରାଜି ଅଛନ୍ତି କ୍ୟାମେରାମ୍ୟାନ୍ ଅଛନ୍ତି ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କୁ ଆଡ୍ରେସ୍ କର ବା ତାଙ୍କ ସହିତ ଫଟୋ ପୋଜ୍ ଦେବାର ସୁଯୋଗ ଦିଆଯାଉ ତାକୁ କିନ୍ତୁ ବାରମ୍ବାର
आवॉइड कर अरबाज और शेष परिस्थित एमती होता है बापा बारंबार डाकवा सत्वे अरबाज मुंडर हाथ दे देते दुईट हाथ मुंडे रखी थे और विरक्ति भाव प्रकाश करते सीधा सड़क से पोजी कोटा कोटी जन कि अरबाज वर्तमान समय कम से कम गणमाध्यम को कैमेरामैन को फेस करने को चाहू ना ये मुहूर्त देखा मिलता किंतु आकु ने कि बेस विरक्ति भाव जत प्रकाश करथिले अरबाज से समय तांका बापांक पई गोटे बड ऑकवर्ड मोमेंट थिला कारण पुओ सहित कोटा कोट पोस्ट बा पई चाहथिले बापा किंतु ता हेई पर नथला संभव त ताकु ने कि कोटना कोठी टिके ऑकवर्ड मोमेंट तांका बापांक पई थिला असलम मर्चेंट का पई थिला एवं ये थिला मोमेंट जत बले ये कैप्चर करा जेतला याकु ने कि सोशल मीडिया ने मध्ये खूब वायरल होछ अनेक व्यक्ति ट्रोल मध्ये करुछन्ती आपनकर मन थिबो जो समय रे आर्यन खान रिलीज होइथिले जेल रु से समय रे तांकर समर्थक माने प्रशंसक माने जो समय रे मन्नत सामना रे लंबा लाइन लगेथिले बाण बाजा ए सबु करी जो भाव स्वागत करा जाइथिला आर्यन को से समय रे आर्यन को मध्ये खूब ट्रोल होबा को पड़ीथिला एवं लोक माने अनेक अंश रे सोशल मीडिया रे मते मध्ये देइथिले कि कोनोसी प्रकार गोल्ड मेडल जति आर्यन बाहर को आसेनांती जेल रु बाहर को आसीछंती केवल एवं वर्तमान मध्ये वर्तमान समय रे मध्ये ए मोमेंट को देखिबा ए मुहूर्त को देखि अनेक सोशल मीडिया यूजर अनेक नेटिजन अरबाज को ट्रोल करछंती वर्तमान समय रे तांके बापा को मध्ये असलम मर्चेंट को मध्ये ट्रोल होबा को पड़िछि निश्चित भाव में ट्रोल होगा पड़ी कहीं कौटना कौटे अरबाज मीडिया सामना को आसपा चाहू नथिले फोटो उठेबा को चाहू नथिले किंतु बापा असलम मर्चेंट फोटो उठेबा पोज देउथिले बहुत बहुत धन्यवाद सुश्री समस्त आलोचना पई सुश्री थिले आम सहित न्यूज रूम अधिक आलोचना करथिले एनसीबी ऑफिस बाहर पापा राजी जमीन आसीथिबा पुओं सह फोटो उठाइबा लागि बापां कसरत पुओ प्रतिरोध करबा सत्ते मध्य नाराज थिले बापा शेषे मुंडे हाथ दे पु आई समस्त दृश्य कैद होता क्यमेरें ये कौन साधारण घटना दृश्य नुहे सारा देश में चर्चित कराइवा मुंबई ड्रग्स मामलें या कि रोचक सीन क्रुजरे पार्टी शाहरुख खान पु आर्यन खान अन्यतम अभियुक्त अरबाज मर्चेंट जमीन आवं बम्बे हाइकोर्ट जमीन पर नार्कोटिक्स कंट्रोल ब्यूरो हाजिर होने पर निर्देश रही है और गत काली हाजिर होबार पर जो से बाहर को आसी ये किसी सेमती दृश्य।